ମହାନଦୀର ସୁରକ୍ଷା ଚିନ୍ତା ଏକାଠି ହେଲେ ସବୁ ବିଧାୟକ ବିଧାନସଭାରେ ଚାଲିଲା ମାରାଥନ ଆଲୋଚନା ସରକାରୀ ଦଳର ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀଙ୍କର ଆସିଥିବା ମୋସନ ଉପରେ ଆଜି ଗୃହରେ ହୋଇଥିଲା ଆଲୋଚନା ମତାମତ ଦେଇଥିଲେ ସବୁ ଦଳର ବିଧାୟକ ସିଧାସଳଖ ଭାବେ କେନ୍ଦ୍ରକୁ ବିଜେଡି ଦୋଷ ଦେଇଥିଲା ବେଳେ ଉଭୟ ରାଜ୍ୟ ଓ କେନ୍ଦ୍ରକୁ ଦୋଷ ଦେଇଥିଲା କଂଗ୍ରେସ ତେବେ ରାଜ୍ୟରେ ଶାସନ କ୍ଷମତାରେ ଥିବା ସରକାର ଯେପରି ଭାବେ କାର୍ଯ୍ୟ କରିବା କଥା ତାହା କରିନଥିବା ଅଭିଯୋଗ କରିଥିଲା ବିଜେପି ତେବେ ମହାନଦୀର ସୁରକ୍ଷା ପାଇଁ ସରକାର ସୁପ୍ରିମକୋର୍ଟରେ ସମସ୍ତ ତଥ୍ୟ ରଖିବାକୁ ଆହ୍ୱାନ କରିଛି ବିଜେପି ନେତାଙ୍କ ମହାନଦୀ ଚିନ୍ତା ମହାନଦୀର ସୁରକ୍ଷା ପାଇଁ ସମସ୍ତେ ଏକ ହେବାକୁ ଆହ୍ୱାନ ଦେଇଛି ବିଜେଡି ବିବାଦର ସମାଧାନ ପାଇଁ କେନ୍ଦ୍ର ଟ୍ରିବ୍ୟୁନାଲ ଗଠନ କରିବା ଉପରେ ପ୍ରସ୍ତାବ ଆଣିଥିଲେ ସରକାରୀ ଦଳର ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ ଏହାପରେ ଆରମ୍ଭ ହୋଇଥିଲା ମାରାଥନ ଆଲୋଚନା ମହାନଦୀ ଓଡ଼ିଶାର 494 କିଲୋମିଟର ପ୍ରବାହିତ ହେଉଛି ତେବେ ଉପର ମୁଣ୍ଡରେ ବ୍ୟାରେଜ ନିର୍ମାଣ କାରଣରୁ ହୀରାକୁଦରେ ଏବେ ସୁଦ୍ଧା 41% ଜଳ ପ୍ରବାହ କମିଲାଣି ଛତିଶଗଡ଼ ନଦୀ ସଂଯୋଗୀକରଣ କଲେ ଓଡ଼ିଶାର 15 ଜିଲ୍ଲାର ସ୍ଥିତି ସଙ୍ଗୀନ ହେବ ତେଣୁ ବିବାଦର ସମାଧାନ ପାଇଁ କେନ୍ଦ୍ର ଟ୍ରିବ୍ୟୁନାଲ ଗଠନ କରିବାକୁ ବାଧ୍ୟ ବୋଲି କହିଛି ବିଜେଡି ଯାହା ଆଇନଗତ ବ୍ୟବସ୍ଥା ସମ୍ବିଧାନ ଯେଉଁ ଭାବରେ କାହା ପ୍ରତି ବିଚାର ହେବ ନାହିଁ ଡିସ୍କ୍ରିମିନେସନ୍ ହେବ ନାହିଁ ବ୍ୟକ୍ତି ହେବାର ଇଣ୍ଟରଷ୍ଟେଟ୍ ରିଭର୍ ଡିସ୍ପ୍ୟୁଟ୍ ଆକ୍ଟର ଯେଉଁ ସେକ୍ସନ୍ 4 ଅନୁସାରେ ସରକାର କରିବା ପାଇଁ ସଂଶୋଧିତ ଯେଉଁ ଆନ୍ତଃଜଳ ବିବାଦ ସେଥିରେ ସରକାର ବାଧ୍ୟ କରିବା ଆଲୋଚନା ବେଳେ ଉଭୟ କେନ୍ଦ୍ର ଓ ରାଜ୍ୟକୁ ଟାର୍ଗେଟ୍ କରିଛି କଂଗ୍ରେସ ଓଡ଼ିଶା ପ୍ରତି ଚରମ ଅବହେଳା କରିଛି କେନ୍ଦ୍ର ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଉତ୍ତର ମିଳୁନାହିଁ ସେପଟେ ଓଡ଼ିଶା ସରକାରଙ୍କ ଡେରିରେ ନିଦ ଭାଙ୍ଗିଥିବା ଅଭିଯୋଗ କରିଛି କଂଗ୍ରେସ ବିଜେପିର ପ୍ରଶ୍ନ କରିଛି ଛତିଶଗଡ଼ ପ୍ରକଳ୍ପ କାମ ଆରମ୍ଭ କରିବା ବେଳେ ମନମୋହନ ସରକାରଙ୍କୁ କେତେଥର ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ଏବେ ମାମଲା ସୁପ୍ରିମକୋର୍ଟରେ ତେଣୁ ଗୃହରେ ଚିତ୍କାର ନ କରି କୋର୍ଟରେ ଲଢ଼ିବାକୁ ଆହ୍ୱାନ ଦେଇଛି ବିଜେପି କେନ୍ଦ୍ର ସରକାର ଓଡ଼ିଶାବାସୀଙ୍କ ପ୍ରତି ଓଡ଼ିଶାର ସ୍ୱାର୍ଥ ପ୍ରତି ବେଇମାନି କରିଛନ୍ତି ନିଜେ ଆଇନ ପ୍ରଣୟନ କରି ନିଜେ ଆଇନ ଉଲ୍ଲଙ୍ଘନ କରୁଛନ୍ତି ଏବଂ ଯେହେତୁ ତାଙ୍କର ଦଳୀୟ ସରକାର ଅଛି ଛତିଶଗଡ଼ରେ ତାକୁ ସାହାଯ୍ୟ କରିବା ପାଇଁ ପରୋକ୍ଷରେ ଉଦ୍ୟମ କରୁଛନ୍ତି ଏହା ନିନ୍ଦନୀୟ ସୁପ୍ରିମକୋର୍ଟରେ ପ୍ରସଙ୍ଗ ଅଛି ଏଠି ଯେତେ ଆଲୋଚନା କଲେ ବି ସମାଧାନର ବାଟ ଆଉ ବିଧାନସଭାରେ ବାହାରିବ ନାହିଁ ରାଜ୍ୟ ସରକାର ଭୁଲ କରିସାରିଛନ୍ତି 18 ବର୍ଷ ଧରିକି ନୀରବ ରହିବା ଥିବା କାରଣରୁ ଏବେ ସୁପ୍ରିମକୋର୍ଟରେ ଫଇସଲା ହେବ ମକଦ୍ଦମା ସୁପ୍ରିମକୋର୍ଟରୁ ଯାହା ଜଜମେଣ୍ଟ ଦେବ ସମସ୍ତେ ମାନିବେ ରାଜ୍ୟ ସରକାର ଏଇଠି ଆଲୋଚନା ନକରି ଏଠି ଚିତ୍କାର ନକରି ଓଡ଼ିଶାରେ ଯଦି ପ୍ରକୃତରେ ଓଡ଼ିଶାର ପାଣି ସୁରକ୍ଷା ରଖିବାକୁ ସେମାନେ ଚାହୁଁଛନ୍ତି ସୁପ୍ରିମକୋର୍ଟରେ ଠିକ୍ ହିସାବରେ ଓଡ଼ିଶା ସରକାର ଲଢ଼ନ୍ତୁ ଏହା ହିଁ ଏକମାତ୍ର ବିକଳ୍ପ ଓଡ଼ିଶା ସରକାର ପାଖରେ ବିଧାନସଭାର ଶୀତକାଳୀନ ଅଧିବେଶନରେ ମହାନଦୀ ପ୍ରସଙ୍ଗକୁ ନେଇ ବାରମ୍ବାର ହେଉଛି ଗୃହରେ ଆଲୋଚନା ଗୃହରେ ହଟ୍ଟଗୋଳ ନାରାବାଜିରେ ଗୃହ କାର୍ଯ୍ୟ ରହୁଛି ବାରମ୍ବାର ମୁଲତବୀ ଏକାଠି ହେଉଛନ୍ତି ସବୁ ବିଧାୟକ ତେବେ ଏପରି ସ୍ଥିତିରେ ମହାନଦୀର ସୁରକ୍ଷାକୁ ରାଜ୍ୟ ସରକାର ରଖିପାରୁଛନ୍ତି କି ନାହିଁ ତାହା ଉପରେ ଏବେ ସମସ୍ତଙ୍କ ନଜର ବେଆଇନ ହସ୍ପିଟାଲ ଓ ନର୍ସିଂହୋମକୁ ଜଗିବ କିଏ କିଏ କରିବ ଯାଞ୍ଚ ରାଜଧାନୀରେ ଖୁଲମଖୁଲା ଚାଲୁଥିଲେ ବି ସ୍ୱାସ୍ଥ୍ୟ ବିଭାଗ ଚୁପ୍ ଯାହାକୁ ନେଇ ବିଭାଗର ଦକ୍ଷତା ଉପରେ ଉଠିଛି ପ୍ରଶ୍ନ ପଳାଶପଲ୍ଲୀ ହେଉ କି ନୟାପଲ୍ଲୀ ପୋଖରୀପୁଟ ହେଉ କି ପଟିଆ ଶହୀଦନଗର ହେଉ କି ବରମୁଣ୍ଡା ସବୁଠି ମାଳ ମାଳ ବେଆଇନ ହସ୍ପିଟାଲ ଇଟିଭି ଅନୁସନ୍ଧାନରୁ ସାମ୍ନାକୁ ଆସିଛି ଏସବୁ କେଳେଙ୍କାରୀ ସରକାରୀ ଦସ୍ତାବିଜରେ ବି ରହିଛି ବେଆଇନ ହସ୍ପିଟାଲର ତାଲିକା ନଜର ପକାନ୍ତୁ ହସ୍ପିଟାଲ ଓ ନର୍ସିଂହୋମ୍ ଖୋଲିବା ପାଇଁ କ'ଣ ରହିଛି ନିୟମ ନିୟମ ନମ୍ବର 1 ଯେଉଁଠି ନର୍ସିଂହୋମ୍ କି କ୍ଲିନିକ୍ ଖୋଲାଯିବ ସେହି ଜମିର କାଗଜପତ୍ର ଦାଖଲ କରିବା ଜରୁରୀ ନିୟମ ନମ୍ବର 2 ହସ୍ପିଟାଲ କାନ୍ଥରେ ଝୁଲାଯିବ ରେଜିଷ୍ଟ୍ରେସନ ସାର୍ଟିଫିକେଟ ନିୟମ ନମ୍ବର 3 ଡାକ୍ତର ନର୍ସଙ୍କ ନାଁ ସହ ଠିକଣା ବି ରହିବ ନିୟମ ନମ୍ବର 4 ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସାର୍ଟିଫିକେଟ ବାଧ୍ୟତାମୂଳକ ନିୟମ ନମ୍ବର 5 ସମସ୍ତ କାମ ପାଇଁ କାର୍ଯ୍ୟକାରୀ ହେବ ରେଜିଷ୍ଟର ନିୟମ ନମ୍ବର 6 ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ନର୍ସିଂହୋମ୍ ବା କ୍ଲିନିକକୁ ମିଳିଥିବ ଅଗ୍ନିଶମ ନିରାପତ୍ତା କ୍ଲିୟରାନ୍ସ ଏବେ ଆସନ୍ତୁ ଜାଣିବା ଓଡ଼ିଶା କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ରୁଲ୍ସ 2017 କ'ଣ କହୁଛି ଯେଉଁଠି ବେଆଇନ ହସ୍ପିଟାଲ ଓ କ୍ଲିନିକ ଚାଲୁଥିବ ସେଠାରେ ବିନା ଦ୍ୱିଧାରେ ଯାଞ୍ଚ କରିପାରିବେ ଜିଲ୍ଲାପାଳ ଓ CDMO ଆଇନ ଉଲ୍ଲଙ୍ଘନ କରିଥିଲେ ସୁପରଭାଇଜିଂ କର୍ତ୍ତୃପକ୍ଷ ତୁରନ୍ତ କାରଣ ଦୋଷ ନୋଟିସ୍ ଜାରି କରିବା ସହ କାର୍ଯ୍ୟାନୁଷ୍ଠାନ ନେଇପାରିବେ କ୍ଷମତାପ୍ରାପ୍ତ ଅଧିକାରୀମାନେ ବେଆଇନ କ୍ଲିନିକ ଓ ନର୍ସିଂହୋମ୍ ପ୍ରତି କାହିଁକି ଆଖି ବୁଜି ଦେଇଛନ୍ତି କାହିଁକି କରୁନାହାନ୍ତି ଚଢ଼ାଉ ତାକୁ ନେଇ ଉଠିଛି ପ୍ରଶ୍ନ ଚଢ଼ାଉ ନ କରିବା ପଛରେ କିଛି ଉଦ୍ଦେଶ୍ୟ ରହିଛି କି ନିଜର 4 ବର୍ଷର କୋମଳମତୀ ଝିଆରୀକୁ ଅକଥନୀୟ ଶାରୀରିକ ଏବଂ ମାନସିକ ଯନ୍ତ୍ରଣା ଦେଇଥିବା କଟକ CDA ର ପିସାଚି ପିଉସୀ
ପ୍ରଣତି ରାଓଙ୍କୁ ଶେଷରେ ତାଙ୍କ କଲାକର୍ମର ଫଳ ଭୋଗିବାକୁ ପଡ଼ିଛି। ପ୍ରଣତିକୁ ଆଜି ଫେସ୍ ଟୁ ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ କୋର୍ଟରେ ତାଙ୍କ ଜାମିନ ଆଜି ନାମଞ୍ଜୁର ହେବାରୁ ପ୍ରଣତିକୁ ଚୌଦ୍ୱାର ଜେଲ୍କୁ ପଠାଇ ଦିଆଯାଇଛି। ଅପରପକ୍ଷେ ପ୍ରଣତିଙ୍କର କବ୍ଜାରୁ ଉଦ୍ଧାର ହୋଇଥିବା ସମ୍ପୃକ୍ତ ଶିଶୁକନ୍ୟାଟିକୁ ଏବେ ବସୁନ୍ଧରାରେ ରଖାଯାଇଛି। ତେବେ ବସୁନ୍ଧରାରେ ସମ୍ପୃକ୍ତ ଶିଶୁକନ୍ୟାଟି ଏକ ନୂଆ ଜୀବନ ଏବଂ ନୂଆ ପରିବେଶ ମଧ୍ୟରେ ତାର ଦିନ ଆରମ୍ଭ କରିଛି। ଆଜି ବସୁନ୍ଧରାରେ ଥିବା ନର୍ସରୀ କ୍ଲାସ୍ରେ ସମ୍ପୃକ୍ତ ଶିଶୁକନ୍ୟାଟି ନିଜ ପାଠପଢ଼ା ଆରମ୍ଭ କରିଥିଲା। ଯେଉଁ ହାତ ଦିନେ ଅପରିଷ୍କାର ଏବଂ ମଇଳା ଲୁଗାପଟା ଧୋଉଥିଲା, ସେହି ହାତରେ ଆଜି ରଙ୍ଗୀନ ପୁସ୍ତକ ଦେଖିବାକୁ ମିଳିଥିଲା। ସେ ପିଲାଟି ବେଶ ଚୁପଚାପ ରହୁଥିଲା, କିନ୍ତୁ ମଝିରେ ମଝିରେ ହସୁଥିଲା ମଧ୍ୟ। ନିୟମିତ ଭାବେ ତାକୁ ଯେଉଁ ନିର୍ଯାତନା ଦିଆଗଲା, ତାର ପ୍ରଭାବରେ ପିଲାଟି ନିଜର ବାଳସୁଲଭତା ସମ୍ପୂର୍ଣ୍ଣ ଭାବେ ହରାଇଛି ବୋଲି ବସୁନ୍ଧରା କର୍ତ୍ତୃପକ୍ଷ କହିଛନ୍ତି। ନର୍ସରୀ ସ୍କୁଲରେ ପିଲାମାନଙ୍କୁ ଦେଖିଲା ପରେ ତା ମନରେ ଗୋଟେ ନୂଆ ଉଦ୍ଦୀପନା ଖୁସି ଆରମ୍ଭ ହୋଇଛି। ଟିକେ ହସ ବି ଆଜି ଟିକେ ହସୁଛି, କିନ୍ତୁ ଜଣାପଡ଼ୁଛି ସେଇ ଏଜ୍ରେ ଯେଉଁ ପିଲାମାନେ ଯେତିକି ହସ ଖୁସିରେ ରହିବା କଥା, ଯେଉଁ ଚପଳତା ତା ଭିତରେ ନାହିଁ। ଗତକାଲି ନାରାୟଣ ଶୁକ୍ଳା ଯିଏ ଚାଇଲ୍ଡ ଲାଇନ୍ କୋଅର୍ଡିନେଟର ଅଛନ୍ତି, ସେ ଆସିକି ରାତିରେ ଗୋଟେ କାଲି ରିପୋର୍ଟ କରିଛନ୍ତି ସି ଡି ଏ ଫେଜ୍ ଟୁରେ। ତାଙ୍କ ରିପୋର୍ଟ ଉପରେ ଆମେ ଗୋଟେ କେସ୍ କରିଛୁ 323 IPC ଆଉ 75 JJ ଆକ୍ଟରେ ଫାୟାର୍ରେ ସେକ୍ସନ୍ 75 ଏବଂ ସେକ୍ସନ୍ 75 ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଏବଂ 323 IPC ତାକୁ ରେଜିଷ୍ଟ୍ରେଡ଼ କରାଯାଇଛି। କିନ୍ତୁ ସେଥିରେ ସେକ୍ସନ୍ 79 ଲାଗିବାର ଆବଶ୍ୟକତା ଅଛି, କାହିଁକିନା ସେ ପିଲାଟିକି ତା ପି ସିନାଣି ଆଣିକି ତାକୁ କାର୍ଯ୍ୟରେ ବିନିଯୋଗ କରୁଥିଲା। ପୋଲିସ୍ଠାରୁ ଖବର ପାଇବା ପରେ ଦିଲ୍ଲୀରେ ରହୁଥିବା ସମ୍ପୃକ୍ତ ନାବାଳିକା ବା ଶିଶୁକନ୍ୟାଟିର ବାପା କଟକ ଆସୁଛନ୍ତି ଏବଂ ଅନୁମାନ କରାଯାଉଛି ଆସନ୍ତାକାଲି ସେ କଟକରେ ପହଞ୍ଚିବେ। ତେବେ ତାଙ୍କ ବାପା ଏଠାରେ ପହଞ୍ଚିବା ପରେ ହିଁ ଜଣାପଡ଼ିବ ଯେ ଶିଶୁକନ୍ୟାଟି କାହା ପାଖରେ ରହିବ। କଟକ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କ ସହ କଥା ହେଉଥିଲୁ, ତାଙ୍କ କହିବା ମୁତାବକ ଯେହେତୁ ଶିଶୁକନ୍ୟାଟି ପୂର୍ବରୁ ଅଭିଯୋଗ କରିସାରିଛି ଯେ ତାର ବାପା ମା' ମଧ୍ୟ ତାକୁ ନିୟମିତ ଭାବେ ଅକଥନୀୟ ନିର୍ଯାତନା ଦିଅନ୍ତି, ତେବେ ତାଙ୍କ ବାପା ମା' ପାଖକୁ ବର୍ତ୍ତମାନ ପରିସ୍ଥିତିରେ ଝିଅଟିକୁ ଛଡ଼ାଯିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ପିଲାର ଷ୍ଟେଟମେଣ୍ଟରୁ ଜଣାପଡ଼ୁଛି ପିଲା ଇନସିକ୍ୟୁର୍ଡ ବାପା ମାଆଙ୍କ ପାଖରେ, ତେଣୁ ଆମର ଯେଉଁ ଆଇନରେ ବ୍ୟବସ୍ଥା ଅଛି, ପିଲା ଯଦି ଇନସିକ୍ୟୁର୍ଡ ବାପା ମାଆଙ୍କ ତଥାପି ବାପା ମାଆଙ୍କୁ ଛଡ଼ାଯିବନି, ସେଇଟା ବ୍ୟବସ୍ଥା ଅଛି। ବାପା ମାଆଙ୍କ ଛଡ଼ା ପିଲା ରହିବ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ର କଷ୍ଟଡ଼ିରେ ରହିବ, ତେଣୁ ପିଲାର ରିହାବିଲିଟେସନ୍ ଏଇଠି ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ରେ କରାଯିବ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 4 ମୃତ, 5 ଆହତ, 2 ଗୁରୁତର କଟକ ସ୍ଥାନାନ୍ତରିତ। 49 ନମ୍ବର ଜାତୀୟ ରାଜପଥ ଡଙ୍ଗାପାଣିରେ ଘଟିଥିଲା ଏହି ଦୁର୍ଘଟଣା। 4 ମୃତକ ବାଁଶପାଳ ବ୍ଲକର ତଅଁଳା ଗାଁର। କେନ୍ଦୁଝର ଜିଲ୍ଲା ବାଁଶପାଳ ବ୍ଲକର ତଅଁଳା ଗାଁ ଗାଁରେ ଖେଳିଯାଇଛି ଶୋକର ଛାୟା। 2 ପରିବାର ସଦସ୍ୟ ଶୂନ୍ୟ ହୋଇଯାଇଛନ୍ତି। ପ୍ରତିଦିନ ଭଳି ସକାଳୁ ଅଟୋରେ କାମ କରିବାକୁ ଯାଉଥିବା ବେଳେ 49 ନମ୍ବର ଜାତୀୟ ରାଜପଥର ଡଙ୍ଗାପାଣିଠାରେ ଅଟୋ ଓ ଟ୍ରଲର ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା, ଫଳରେ ଘଟଣାସ୍ଥଳରେ ହିଁ 4 ଲୋକଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟ 5 ଗୁରୁତର ଆହତ ହୋଇଥିଲେ, ସେମାନଙ୍କ ମଧ୍ୟରୁ 2 ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଟେମ୍ପୁରା ବସିକି ଆସୁଥିନୁ ଠାକୁରଟି ଟର୍ଣ୍ଣିଂ ପାଖରେ, ଓଭରଟେକ୍ କଲା ବେଳକୁ ସିଆଡ଼େ ଗାଡ଼ି ଗୋଟେ ଆସିଲା, ଡାହାଣ ସାଇଡ୍ କୁଟି ଦେଲା, ଚିଟକିକି ପଡ଼ିଲା। ଏଠି ତ ତା ମାମୁଁ ଘଟିଥିଲା, ଏଠି କାମ ଧନ୍ଦା କରିବି ବୋଲା, କେବେ କାମ କରେନି ଛୁଆଟା, ଏଇ କଲେଜରେ ଗଲା ବର୍ଷ ତାର ଦଳା ଗାଁ ନିକଟରେ ଖଣି ଖାଦାନ ଥିବା ସତ୍ତ୍ୱେ ଲୋକମାନଙ୍କୁ କାମ ମିଳୁନଥିବା ଅଭିଯୋଗ ହୋଇଛି, ଫଳରେ ଲୋକମାନେ ବାଧ୍ୟ ହୋଇ ଗାଁରୁ ସକାଳୁ ବାହାରି ମୁଲମଜୁରୀ କରି ରାତିରେ ଘରକୁ ଫେରନ୍ତି। କେବଳ ଦଳା ଗାଁ ନୁହେଁ, ନିକଟସ୍ଥ ବାଁଶପାଳ ବ୍ଲକର ବିଭିନ୍ନ ଗାଁରୁ ଲୋକମାନେ ପ୍ରତିଦିନ କେନ୍ଦୁଝର ସମେତ ବିଭିନ୍ନ ଅଞ୍ଚଳକୁ ଯାଇ ମୁଲମଜୁରୀ କରି ପେଟ ପୋଷନ୍ତି। 4 ମରିଗଲେ ଯେଉଁ ମାନେ ଏଇ କେବଳ ଖାଲି ଖଟି ଖାଇବା ପାଇଁ ଯାଇଥିଲେ, ଆଜି ତାଙ୍କର ଆଜି ମାନେ ଏଭଳିଆ ଅସୁବିଧା ଯେ ଆଜି ଘରେ ମାନେ ଗୋଟେ ଘରର ପରିବାରର ଖାଲି ଗୋଟେ ଛୋଟ ଛୁଆ ନେଇ ବଞ୍ଚିଛି ଖାଲି। ଏଇ ଲୋକଙ୍କୁ କେମିତି ଥଇଥାନ କରିକି ଏ ଯେଉଁ କେମିତି ଯଦି ଆଙ୍କୁ କାମ ଧନ୍ଦା ମିଳନ୍ତା, ତାହେଲେ ଏଇ ଜୀବନ ଯେଉଁ ଚାଲିଯାଉଛି ଆରୁ ମୁକ୍ତି ପାଆନ୍ତେ ଆଜ୍ଞା। ବିପରୀତ ଯାଉଥିବା ଏକ ଟ୍ରଲର ଦୁର୍ଘଟଣା ହେବା ସାମ୍ନାସାମ୍ନି ଦୁର୍ଘଟଣା ଯୋଗୁଁ 4 ମୃତ୍ୟୁ ଘଟିଛି ଏବଂ 5 ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ମଧ୍ୟରୁ ଜଣେ କଟକ ଡାକ୍ତରଖାନାକୁ ସ୍ଥାନାନ୍ତର ହୋଇଯାଇଛନ୍ତି। ଗାଁ ନିକଟରେ ରହିଛି ଓଏମ୍ସି ଖଣି, ହେଲେ ଲୋକଙ୍କୁ କାମ ମିଳୁନି। ଲୋକମାନେ ବାହାରକୁ କାମ କରିବାକୁ ଯାଇ ଦୁର୍ଘଟଣାର ଶିକାର ହେଉଛନ୍ତି, ଯାହାକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। We'll be right back.
ରାଉରକେଲା ସହରର ଜଗଦା ଅଞ୍ଚଳରେ ଚାଲିଥିବା ଏକ ବେଆଇନ କରତକଳ ଉପରେ ଆଜି ବନ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଥିଲା। ଏହି ଚଢ଼ଉ ସମୟରେ 10 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟର ଯନ୍ତ୍ରାଂଶ ଏବଂ କାଠ ଜବତ କରାଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଉରକେଲା ସହରର ଜଗଦା ଅଞ୍ଚଳରେ ଏକ ବେଆଇନ କରତକଳ ଚାଲିଥିବା ରାଉରକେଲା ଡିଏଫ୍ଓ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇବା ପରେ ଆଜି ସେଠାରେ ଚଢ଼ଉ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ରାଉରକେଲା ଏସ୍ସିଏଫ୍ ଜିତେନ୍ଦ୍ର କୁମାର ମହାନ୍ତିଙ୍କ ନେତୃତ୍ୱରେ ବନ ବିଭାଗର ଏକ ସ୍ୱତନ୍ତ୍ର ଦଳ ବେଆଇନ କରତକଳ ଉପରେ ଚଢ଼ଉ କରିଥିଲେ। ଏହି ଚଢ଼ଉ ସମୟରେ କରତକଳର ଯନ୍ତ୍ରାଂଶ ସହିତ କାଠକୁ ଜବତ କରାଯାଇଥିଲା। ଜବତ ହୋଇଥିବା ଯନ୍ତ୍ରାଂଶ ଓ କାଠର ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବେଆଇନ କରତକଳ ଚଳାଉଥିବା ଅଭିଯୋଗରେ ବନ ବିଭାଗ ଦ୍ୱାରା କୁଲଦୀପ ସିଂହଙ୍କୁ ଗିରଫ କରାଯାଇଛି। ତେବେ ଗତ 1 ମାସ ହେଲା ସେ ଏହି କରତକଳ ଚଳାଉଥିବା ସ୍ୱୀକାର କରିଛନ୍ତି। ଯେଉଁଗୁଡ଼ା କାଠ ଜବତ ହୋଇଛି ସେଗୁଡ଼ାକ ସବୁ ସହିଂ ଏଇଠି ହୋଇଥିଲା, ଷ୍ଟକ୍ ହୋଇକି ରହିଥିଲା, ତେଣୁ ଆମେ ସେଗୁଡ଼ାକ ସିଜ୍ କରୁଛୁ, ଇନକ୍ୱାରି କରିବୁ। ଇନକ୍ୱାରି ଇନଭେଷ୍ଟିଗେସନ୍ରେ ଡିଟେଲ୍ ଆସିବ କାଠ କେଉଁଠୁ ଆସିଥିଲା କ'ଣ କରୁଛୁ। ପ୍ରୋସିଡିଂ କଲା ପରେ ସମିଲ ବାଜ୍ୟାପ୍ତି କରାଯିବ ସରକାରକୁ କି କ'ଣ ହେବ, ଇନକ୍ୱାରି ମାନେ ଯେଉଁ ଟ୍ରାଏଲ୍ ପରେ ଜଣାପଡ଼ିବ। ପୁରା ଲିଗାଲ ମେଟେରିଆଲ 100% ଲିଗାଲ ଅଛି, ମେଟେରିଆଲ କିଛି ବି ଇଲିଗାଲ ମେଟେରିଆଲ ଆସୁନି। ଆମେ ଡିଲ୍ ଖାଲି କରତକଳ ଚଳିବାଟା ଇଲିଗାଲ, ତା ପାଇଁ ଆମେ ଅନୁରୋଧ କରିଥିଲୁ ଡିଏଫ୍ଓ ସବୁ ବନ୍ଦ କରିଫ୍ଟ କରୁ। ରାଉରକେଲା ସହରର ଅନ୍ୟ 5ଟି ସ୍ଥାନରେ ବେଆଇନ ଭାବେ କରତକଳ ଚାଲିଥିବା ଅଭିଯୋଗ ହେଉଥିବାରୁ ବନ ବିଭାଗ ପକ୍ଷରୁ ଏହିସବୁ ବେଆଇନ କରତକଳ ଉପରେ ଚଢ଼ଉ କରିବା ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି। ଗାଁକୁ ଗାଁ ଯୋଡ଼ିବା ପାଇଁ ରାଜ୍ୟ ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଏଇ ଟଙ୍କା କେତେ ଦୂର ଫଳପ୍ରଦ ହେଉଛି ତାହା କହିବା ଅସମ୍ଭବ। କାହିଁକିନା ପ୍ରତ୍ୟେକ ଗାଁରେ ଆଜି ବି କାଦୁଅ ରାସ୍ତା ଅଛି, ଆଉ ଲୋକମାନେ ଏଥିପାଇଁ ବାରମ୍ବାର ଦାବି କରୁଛନ୍ତି, ହେଲେ ଫଳ ଶୂନ। ଦ୍ୱୀପତଳ ଅନ୍ଧାର ଭଳି ଏହି ପଞ୍ଚାୟତଟି ସଦର ମହକୁମା ଓ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟଠାରୁ 12 କିଲୋମିଟର ଦୂରରେ ଅବସ୍ଥିତ କାଉପୁର ପଞ୍ଚାୟତ। କାଉପୁର ମୁଖ୍ୟ ପିଛୁ ରାସ୍ତାରୁ ଏକ କଚା ରାସ୍ତା ସିରାପୁର ରାଉତରାଘଟଣା ପନ୍ତ ଯାଇଛି। ଏହି ରାସ୍ତା ଉପରେ 6ଟି ପଞ୍ଚାୟତର ଲୋକେ ନିର୍ଭର କରନ୍ତି, ଏପରିକି 2ଟି ବିଦ୍ୟାଳୟ ଛାତ୍ରଛାତ୍ରୀ ମଧ୍ୟ ଏହି ରାସ୍ତା ଉପରେ ଯାତାୟତ କରିଥାନ୍ତି। ପାଖାପାଖି ଆଖପାଖ ଅଞ୍ଚଳର 40,000 ଲୋକେ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ଖରାଦିନେ ଯେନତେନ ପ୍ରକାର ଯାତାୟାତ କରିହେଉଥିଲେ ମଧ୍ୟ ବର୍ଷା ଦିନେ ଏହା ମରଣଯନ୍ତା ପାଲଟିଯାଏ। ଦିନବେଳେ ଏହି ଅଣଓଷିଆ ରାସ୍ତାରେ ଲୋକେ ଯିବା ଆସିବା କଷ୍ଟସାଧ୍ୟ ହେଉଥିବା ବେଳେ ସଞ୍ଜ ନହେଲେ ଏଥିରେ ଯାତାୟାତ କରିବା ଆଦୌ ସମ୍ଭବପର ନୁହେଁ। ଏପରିକି ଜିଲ୍ଲା ମୁଖ୍ୟାଳୟ, ଡାକ୍ତରଖାନା, ଅନ୍ୟାନ୍ୟ କାମରେ ବାହାରକୁ ଆସିବା ପାଇଁ ଏମାନଙ୍କ ପାଇଁ ଅତ୍ୟନ୍ତ କଷ୍ଟସାଧ୍ୟ। ଏଥିପାଇଁ ଗ୍ରାମବାସୀମାନେ ବାରମ୍ବାର ଜନପ୍ରତିନିଧି, ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରସ୍ଥ ହେବା ପରେ ସମସ୍ୟା ସମ୍ପର୍କରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ, ଯାହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହାକୁ ଲକ୍ଷ୍ୟ କରି ଗତ 2015 March 7 ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ ଏହି କାମକୁ 4 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। ଏହି 3.5 କିଲୋମିଟର ରାସ୍ତାକୁ 4 କିଲୋମିଟର ବ୍ୟୟ ଅଟକଳ କରାଯାଇଥିଲେ ମଧ୍ୟ ଇତିମଧ୍ୟରେ 3 ବର୍ଷ ବିତିଯାଇଛି, ହେଲେ ଏହି ରାସ୍ତାଟି କେବଳ ଫଳକ ମଧ୍ୟରେ ସୀମିତ ହୋଇ ରହିଛି। 2015 ହେଉଛି ଏଇଟା ଉଦ୍ଘାଟନ ଆମର ଅର୍ଜୁନ ଚରଣ ସେଠୀ ପ୍ଲସ୍ ହେଉଛି ଯୁଗଳକିଶୋର ପଣ୍ଡାକ ଆସିକି ଦେଇଥିଲେ, ଶୁଭ ଦେଇଥିଲେ, ଫଳକ ମାରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କଣ୍ଟ୍ରାକ୍ଟରେ ଯେଉଁ ଉତ୍ତମ ସାହୁ ଯାହାକି ସିଏ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଉନି, ମହରମ ପକେଇଲା ଯଦି ଶୁଦ୍ଧ କାଦୁଅ ମହରମ, କାମ କିଛି ହେଉନାହିଁ। ଆମେ ରାସ୍ତାଟି ନହେଲେ ଲୋକ କେମିତି ଆସିବା, ଆମେ ପୁଣି ହାତରୁ ବଜରୀ ଖର୍ଚ୍ଚ କରି 2ଟା ବଡ଼ ବଡ଼ ଆଇବାର ବଜରୀ ଆଣିଲୁ, ଆଣିକି ସବୁ ଖାଲମାଲ ପୁରେଇଲୁ, ପୁଣି ସିଏ ବି କୋଳେଲାନି, ଯିଏ ଯେମିତି ଘରେ ଇନ୍ଦ୍ରାସ ଫିନ୍ଦ୍ରାସ କରୁଛନ୍ତି ବୋଲି ପୁଣି ଆମେ ନିଜ ପକେଟରୁ ପଇସା ଦେଇ 2-4 ଟ୍ରିପ୍ ରଫ୍ ବାଲି ଆଣିକି ତାକୁ ସବୁ ଜାଗା ଦେଇ ଏଇଭଳି ଅବସ୍ଥାରେ ପୁଣି ଟ୍ରାକ୍ଟର ଫ୍ରାକ୍ଟର ଯାଇ ସବୁ ଖାଲମାଲ ହେଇଗଲାଣି। ତ ଦେଖି ଆସୁଛୁ 6-8 ଦିନ କରେ ଏଇଭଳିଆ ପରିସ୍ଥିତି, ଆଉ ହବ ହବ କହିକି ତ କରୁନାହାନ୍ତି। କେତେଥର ମିଡ଼ିଆବାଲା ଆସିଲେଣି, ତ କେତେଥର MP MLA ଆସିକି ଏଠି ମିଟିଂ କରିକି ଗଲେ ଏଇ ହବ ରାସ୍ତା 5-6 ଦିନ ଭିତରେ, ଦେଖିଲା ତ କିଛି କରା ହେଉନାହିଁ। ସେ ରାଜନେତା ହୁଅନ୍ତୁ କିମ୍ବା ବିଭାଗୀୟ ଯନ୍ତ୍ରୀ, ସମସ୍ତେ ସ୍ଥାନୀୟ ଲୋକଙ୍କର ଏବଂ ଗ୍ରାମବାସୀଙ୍କର ଉନ୍ନତି ପ୍ରତି ଯଦି ଧ୍ୟାନ ଦିଅନ୍ତେ, ବୋଧ ହୁଏ ସମସ୍ତ ଗାଁକୁ ରାସ୍ତା ସୁରୁଖୁରୁ ହୋଇପାରନ୍ତା, ଏବଂ ସରକାରଙ୍କର ଯେଉଁ ନାରା ଅଛି ପ୍ରତ୍ୟେକ ଗାଁକୁ ପକ୍କା ରାସ୍ତା ହେବ, ତାହା ମଧ୍ୟ ସଫଳ ହୋଇପାରନ୍ତା। ବାଲେଶ୍ୱର ଜିଲ୍ଲାର ସମୁଦ୍ର ଉପକୂଳ ଅଞ୍ଚଳ ଚାନ୍ଦିପୁର, ତା ଅଞ୍ଚଳରେ ଥିବା ମେରାଇନ ଥାନା ଅଧିକାରୀ ନାହାନ୍ତି, କର୍ମଚାରୀ ଅଭାବ, 48 ଜଣ ଷ୍ଟାଫରୁ ରହିଛନ୍ତି 8 ଜଣ। ଏଭଳି ସ୍ଥିତିରେ ଉପକୂଳ ଖୋଲାମେଲା ରହିଛି, ସୁରକ୍ଷା ବ୍ୟବସ୍ଥା ପୂରାପୂରି ଢିଲା ରହିଛି, ଅଭିଯୋଗ ଆସୁଛି, ଅନେକ ଅନୁପ୍ରବେଶ ମଧ୍ୟ ହେଉଛି। ଉପକୂଳ ସୁରକ୍ଷା ଏକ ଚିନ୍ତାଜନକ ବିଷୟ,
ଓଡ଼ିଶାର 472 କିଲୋମିଟର ବେଳାଭୂମି ରହିଛି, ଯାହା ସୁବିସ୍ତୀର୍ଣ୍ଣ ଏବଂ ସୁଦୀର୍ଘ ରହିଛି। ପଶ୍ଚିମବଙ୍ଗ ସାଗରକୁ ସଂଲଗ୍ନ ଅଛି। ବାଲେଶ୍ୱର ଜିଲ୍ଲାର ଇଏ ସଦର ବ୍ଲକ ପରୀକ୍ଷା ଅଞ୍ଚଳ, ଯେଉଁଠି ସୁରକ୍ଷା କହିଲେ କିଛି ନାହିଁ। ଫୁଲାଫୁଲି ମଇଦାନ ଭଳିଆ ଖୋଲାମେଲା ପଡ଼ିଛି, କୌଣସି ପୋଲିସ ସିକ୍ୟୁରିଟି ନାହିଁ, କୋଷ୍ଟାଲ ସିକ୍ୟୁରିଟି ନାହିଁ, ଏବଂ ଯେଉଁ ସୁବିସ୍ତୀର୍ଣ୍ଣ ରହିଛି, ସମୁଦ୍ରର ବେଳାଭୂମି ରହିଛି, ଦେଖିପାରୁଥିବେ ଯେ ଅଞ୍ଚଳର ସୁରକ୍ଷା ପାଇଁ ବ୍ୟବସ୍ଥା କୌଣସି ହୋଇନି। ଏ ଅଞ୍ଚଳ ଲୋକ ମାଛ ଧରିବାକୁ ମତ୍ସ୍ୟଜୀବୀ ଯାଉଛନ୍ତି, ଟ୍ରଲର ଚାଲିଛି, ବୁଟବୁଟି ଚାଲିଛି, ଜାହାଜ ଚାଲିଛି ଏବଂ ପୁରାପୁରି ଖୋଲା ରହିଛି। ଏବଂ ଯେଉଁଭଳି ଭାବେ ବଡ଼ ସମସ୍ୟା ହେଉଛି ଯେ ବାଂଲାଦେଶୀ ଅନୁପ୍ରବେଶକାରୀ ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା ଏବଂ ଯେଉଁ କୋଷ୍ଟାଲ ଜିଲ୍ଲା ରହୁଛି ସେଥିରେ ପ୍ରବେଶ କରୁଛନ୍ତି ଏବଂ ରହିବାକୁ ଅନୁପ୍ରବେଶ ସୁବିଧା ହେଉଛି। ସିଏ ଅଞ୍ଚଳର ସୁରକ୍ଷା ଆଜି ବଡ଼ ଚିନ୍ତାଜନକ ବିଷୟ ହେଉଛି। ଅନେକ ଦୁର୍ଘଟଣା ଘଟିଲା, ଅନେକ ଆତଙ୍କବାଦୀଙ୍କ ଅନୁପ୍ରବେଶ କଥା ଆସୁଛି, ଅନେକ ଭାବ ଦେଶ ପ୍ରତି ବିପଦ ଆସୁଛି, କିନ୍ତୁ ଏ ସୁରକ୍ଷା ଦେଖିବାକୁ ଗଲେ ପୁରାପୁରି ଖୋଲା ମଇଦାନ ରହିଛି। ଆମେ ତ ଦିନ ଆସିଛି, ରାତିରେ ପଳେଇଛି, ରାତିରେ ଆସିପାରନ୍ତି, ଜଙ୍ଗଲ ଏରିଆ ଜାଗା, ତ ରାତିଟି ଆମେ କେହି କିଛି କରିବେନି। ଏଠି ମ୍ୟାରାଇନ୍ ଥାନା ସେପଟେ, ନଈ ସେପଟେ ଅଛି, ମ୍ୟାରାଇନ୍ ଥାନା କେବେ ଆସୁନାହାନ୍ତି, ସୁରକ୍ଷା କିଛି ନାହିଁ, ପଶିପାରିବେ। ବାଂଲାଦେଶର କଥା କୁ ଆମେ କହିପାରିବା, ଆମେ ଜାଣିନି। ଏ ମିସ୍ତ୍ରୀ ମାନେ ଗୋଟେ କାଜ କରେ, কত ধরণ আমি সেসব জানি। এইটু পাখাপাখি 15-17 কিলোমিটার পরে ভারতর সর্ববৃহৎ পরীক্ষা যে প্রতিরক্ষা গবেষণা কেন্দ্র আছে আইটিআর, তাকে লাগি কি পিএক্সি আছে যে আমাকে ক্ষেপণাস্ত্র পরীক্ষা করছেন। এক সংবেদনশীল জায়গায় সুরক্ষা এত ঢিলা, ই সরকারের অপারগত পদার পকাউছে। থানা মানুষ সব আইএসি পোস্টিং হয়েছেন, থানা মানুষ অন্যান্য স্টাফ পোস্টিং হয়েছেন, সে রেগুলার তাঁর বোট নেই সে সমুদ্র ভিতরে পাখাপাখি সেমানে কিছু 5-10 নটিক্যাল মাইল পর্যন্ত সেমানে ডেলি পেট্রোলিং করছেন। তা ছড়া রেগুলার ইন্টারভালে মধ্যে বিভিন্ন প্রকার এক্সারসাইজ হচ্ছে সমুদ্র ভিতরে। পরীক্ষি পাখে কোণী বাংলাদেশে অনুপ্রবেশ করার তথ্য আমার পাখে না, পুলিশ মধ্যে আসু নাই, কোষ্টাল পুলিশের কোস্টগার্ডর সুরক্ষা ব্যবস্থা কিছু নাই, ই হচ্ছে খোলামেলার চলছে এ অঞ্চলর। এথিপাই সুরক্ষা এক চিন্তাজনক বিষয় পাল্টিছে, বুদ্ধিজীবী মত দৌঁচ অনেক সময় চর্চা বি হচ্ছে যে অনুপ্রবেশ বারম্বার হচ্ছে, তাকে রোকিবাকু সতর্ক হওয়া আবশ্যকতা রয়েছে। ଷ୍ଟିଲ୍ ପକ୍ଷରେ ଆୟୋଜିତ ହୋଇଥିବା ଯୁବ ଜ୍ୟୋତିର୍ବିଜ୍ଞାନୀ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ 20 ସଫଳ ପ୍ରତିଯୋଗୀଙ୍କୁ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିଛନ୍ତି। ପ୍ଲାନେଟୋରିୟମ ପରିସରରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିଥିଲେ ଏବଂ ଏହି ଯେଉଁମାନେ ପୁରସ୍କୃତ ଥିଲେ 20 ଜଣ, ଏମାନେ ମେ 2018 ଇସ୍ରୋ ଯିବେ ଏବଂ ସେଠାରେ ବହୁ ଜ୍ଞାନ ଅର୍ଜନ କରିବେ। And wish them all the very best to all the participants. ପିଲାମାନଙ୍କ ମନ ଭିତରେ ଆମେ ଗୋଟେ ଏଭଳି ଭାବରେ ଆଷ୍ଟ୍ରୋନମି ବା ସ୍ପେସ୍ ସାଇନ୍ସ ପ୍ରତି ଆଗ୍ରହ ସୃଷ୍ଟି କରାଇବା, ଯାହାଫଳରେ କି ତାଙ୍କ ଜୀବନର ଗତିପଥଟା ଟିକିଏ ବଦଳିବ ଏବଂ ଏଇ ଲାଇନ୍ରେ ଯେଉଁମାନେ ଯାଉଛନ୍ତି ଦେଖିବେ ସେମାନଙ୍କର ଗୋଟେ ରେସନାଲ୍ ମାଇଣ୍ଡ, ସାଇଣ୍ଟିଫିକ୍ ସ୍ପିରିଟ, ଏଇ ଆଟିଚ୍ୟୁଡ଼୍ଟା ତାଙ୍କର ଡେଭଲପ୍ କରେ। ଇଟ୍ ରିଇନଫୋର୍ସେସ୍ ଆର୍ କନେକ୍ସନ୍ ୱିଥ୍ ଓଡ଼ିଶା ଆଣ୍ଡ ଅଲ୍ସୋ ୱିଥ୍ ଦ ୟଙ୍ଗ୍ ଟ୍ୟାଲେଣ୍ଟ ଇନ୍ ଓଡ଼ିଶା, କ୍ୟୁକି ଓଡ଼ିଶା ମେଁ ବହୁତ ଟ୍ୟାଲେଣ୍ଟ ହେ ଆଣ୍ଡ ଦ ଷ୍ଟୁଡେଣ୍ଟସ୍ ଅଫ୍ ଓଡ଼ିଶା ହାଭ୍ ଏ ଲଟ୍ ଅଫ୍ ପୋଟେନ୍ସିଆଲ। So Tata Steel is very happy to be involved in this project for the last 10-11 years. Ye saal mein hum log 30,000 bachon ke sath, more than 30,000 children were involved in this project. ଜ୍ୟୋତିର୍ବିଜ୍ଞାନ କ୍ଷେତ୍ରରେ ରାଜ୍ୟର ଯେଉଁ ଟ୍ୟାଲେଣ୍ଟ ଅଛନ୍ତି ତାଙ୍କୁ ଉତ୍ସାହିତ କରିବା ପାଇଁ, ଆଗକୁ ନେବା ପାଇଁ ଏଭଳି ଉଦ୍ୟମ ଟାଟା ଷ୍ଟିଲ୍ ପକ୍ଷରୁ ଜାରି ରହିଛି। 11 ବର୍ଷରେ ପଦାର୍ପଣ କରିଛି ଟାଟା ଷ୍ଟିଲ୍ ଉଦ୍ୟମ ଏବଂ ଆଜି ମୁଖ୍ୟମନ୍ତ୍ରୀ ତାଙ୍କୁ ଉତ୍ସାହିତ କରିଛନ୍ତି, ପିଲାମାନଙ୍କୁ ଆଗକୁ ବଢ଼ିବାକୁ କହିଛନ୍ତି। ତା ସହିତ ସାରା ରାଜ୍ୟର 30 ଜିଲ୍ଲାର 32,800 ପିଲା ଏଥିରେ ଭାଗ ନେଇଥିଲେ। ବିଭିନ୍ନ ପ୍ରକାର ସେମାନେ ଟ୍ୟାଲେଣ୍ଟ ସର୍ଚ୍ଚ କରାଯାଇଥିଲା, ଏସେ କମ୍ପିଟିସନ୍ଠୁ ଆରମ୍ଭ କରି କ୍ୟୁଜ୍ କମ୍ପିଟିସନ୍ ସବୁ କିଛି କରାହୋଇଥିଲା ଏବଂ 300 ସ୍କୁଲର ପିଲା ଏଥିରେ ଭାଗ ନେଇଥିଲେ। କୃଷ୍ଣସାର ମୁର୍ଗଙ୍କ ପାଇଁ ପ୍ରସିଦ୍ଧି ଲାଭ କରିଥିଲା ପୁରୀ କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟ। 2012-13 ବନ ବିଭାଗର ପରିସଂଖ୍ୟାନ ଅନୁଯାୟୀ 110 କୃଷ୍ଣସାର ମୁର୍ଗ ଥିବା ସୂଚନା ରହିଛି, ହେଲେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଯାବତ୍ ଗୋଟିଏ ହେଲେ କୃଷ୍ଣସାର ମୁର୍ଗଙ୍କ ସଂଖ୍ୟା ନଥିବା ସ୍ପଷ୍ଟ କରିଛି ବନ ବିଭାଗ, କାରଣ କୃଷ୍ଣସାର ମୁର୍ଗ ଲୋପ ହୋଇଗଲାଣି। ତେଣୁ ପୁଣି ଥରେ କୃଷ୍ଣସାର ମୁର୍ଗଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ଭୂମିସର ଡିଭିଜନରୁ କୃଷ୍ଣସାର ମୁର୍ଗଙ୍କୁ ଅଣାଯାଇ କୋଣାର୍କରେ ପ୍ରଜନନ କେନ୍ଦ୍ର କରାଯିବ ଏବଂ ତାଙ୍କ ସଂଖ୍ୟା ବଢ଼ାଯିବା ପାଇଁ ପୁରୀ DFO PCCMକୁ ଲେଖିଛନ୍ତି ଚିଠି। ଖାଦ୍ୟ ପାଉନାହାନ୍ତି, ରୋଡ଼ ଡେଇଁକି ଯାଉଛନ୍ତି, ୟା ଦ୍ୱାରା ବହୁତ ଏକ୍ସିଡେଣ୍ଟ ବି ହେଉଛି, ହରିଣମାନେ ମରୁଛନ୍ତି,
ସେ ଖାଦ୍ୟ ଯଦି ଏଠି ସଫିସିଏଣ୍ଟ ପାଆନ୍ତେ କେବେ ବାହାରକୁ ଯାଆନ୍ତେ ନାହିଁ। ତେଣୁ ମୁଁ ଅନୁରୋଧ କରିବି ସରକାରଙ୍କୁ ଯେ ବର୍ତ୍ତମାନ ଏହାର ପଦକ୍ଷେପ ନିଅନ୍ତୁ, ଫରେଷ୍ଟ ଡିପାର୍ଟମେଣ୍ଟ ହୁଅନ୍ତୁ, ଯିଏ ହୁଅନ୍ତୁ। ଯେଉଁ 1982 ମସିହାରେ ଆକୁ ଅଭିଯାନ ଡିକ୍ଲାର କଲା ବ୍ଲାକ୍ ପୋଷ୍ଟ ପାଇଁ କୁଷ୍ଠସାରଙ୍ଗ ମୃଗ ପାଇଁ, କିନ୍ତୁ କୁଷ୍ଠସାରଙ୍ଗ ମୃଗ ଆଜି ପର୍ଯ୍ୟନ୍ତ ଜନଗଣ ଯେଉଁ ମୃଗ ଗଣତି ହେଉଛି ଏପର୍ଯ୍ୟନ୍ତ ଦେଖାଯାଉନାହିଁ। ଏହାର କାରଣଟା ଏପର୍ଯ୍ୟନ୍ତ ଡିପାର୍ଟମେଣ୍ଟ ଖୋଜି କାହିଁ ପାଉନି। ପୁରୀ ଜିଲ୍ଲାର ବାଲୁଖଣ୍ଡ କୋଣାର୍କ ଅଭୟାରଣ୍ୟ କୃଷ୍ଣସାର ମୃଗ ପାଇଁ ବ୍ଲାକ୍ ବକ୍ ପାଇଁ ପ୍ରସିଦ୍ଧ, କିନ୍ତୁ ଆମେ ଦେଖିଲୁ ଯାହା ବ୍ଲାକ୍ ବକ୍ ଥିଲେ ମହାବାତ୍ୟା ପରେ ସେମାନଙ୍କର ବହୁତ ବୋଧେ ତାଙ୍କର କ୍ଷୟକ୍ଷତି ଘଟିଛି, ତାଙ୍କର ବଂଶ ଆଉ ବଢ଼ିପାରିଲାନି, କ୍ରମଶଃ ବିଲୁପ୍ତ ହୋଇଗଲେ। ସେମାନଙ୍କର ଯେହେତୁ ଏଇଟା ତା'ର ମୂଳ ବାସସ୍ଥାନ, ଏବେ ଯଦିଓ ହରିଣ ଅଛନ୍ତି କିନ୍ତୁ କୃଷ୍ଣସାର ମୃଗକୁ ପୁଣି ଆଉ ଥରେ ଆମେ ଏଇଠି ରିଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚେଷ୍ଟା କରୁଛୁ। ସେମାନଙ୍କୁ ଓପନ୍ ଲ୍ୟାଣ୍ଡ, ପ୍ରାୟତଃ ବ୍ଲାକ୍ ବକ୍ ଓପନ୍ ଲ୍ୟାଣ୍ଡ ଏବଂ ଗ୍ରାସ୍ ଲ୍ୟାଣ୍ଡ ହୋଇଥିବା ଦରକାର, ସେଇଭଳିଆ ରହିବାକୁ ସେମାନେ ପସନ୍ଦ କରନ୍ତି। କର୍ତ୍ତୃପକ୍ଷ ବିଭିନ୍ନ ପ୍ରକାର ଷ୍ଟେପ୍ ନେଉଛନ୍ତି କେମିତି ତାକୁ ଆଣି ରିହାବିଲେଟ୍ କରିବେ। ଆଉ ପୁରୀ କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟରେ କୃଷ୍ଣସାର ମୃଗଙ୍କ ସଂଖ୍ୟା ଲୋପ ହୋଇଯିବାକୁ ନେଇ ପରିବେଶବିତମାନେ ଅନେକ ମତ ରଖୁଛନ୍ତି। କେଉଁଠି ଖାଦ୍ୟର ଅଭାବ ସହିତ ପାରିପାର୍ଶ୍ୱିକ ଅବସ୍ଥାର ଖରାପ ଯୋଗୁଁ ଏହି ବଂଶ ଲୋପ ହୋଇଯାଇଛି, କିନ୍ତୁ ଏବେ ଏହି ବଂଶର ପ୍ରଜନନ କରି ବୃଦ୍ଧି କରାଯିବାକୁ ନେଇ ପ୍ରଶାସନ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପରିବେଶବିତମାନେ। ସମ୍ବଲପୁର ସାକ୍ଷୀପଡ଼ାରେ ଥିବା ଯଜ୍ଞବରାହ ମନ୍ଦିର ଜମି ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା, ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ଉତ୍ତେଜନା ପ୍ରକାଶ ପାଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ମତେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଯଜ୍ଞବରାହ ମନ୍ଦିର ଜମିର ଉଚ୍ଛେଦ ପାଇଁ ଯାଇଥିବା ବେଳେ ସ୍ଥାନୀୟ ଲୋକ ଏହାର ବିରୋଧ କରିଥିଲେ। ପ୍ରଶାସନ ପକ୍ଷରୁ ନିଆଯାଇଥିବା ଜେସିବି ମେସିନ୍ ଆଗରେ ଠିଆ ହୋଇଯାଇଥିଲେ ସ୍ଥାନୀୟ ଲୋକ, କିଛି ଲୋକ ଜେସିବି ମେସିନ୍ର ପକେଟ୍ରେ ବସିଯାଇଥିଲେ। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ମତେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯିବା ନେଇ ପୂର୍ବରୁ ନୋଟିସ୍ ଜାରି କରାଯାଇଥିଲା। ସମ୍ବଲପୁର ସଦର ତହସିଲଦାର ପୋଲିସ ସହାୟତାରେ ଆଜି ଉଚ୍ଛେଦ କରୁଥିବା ବେଳେ ସ୍ଥାନୀୟ ଲୋକ ବିରୋଧ କରିଥିଲେ। ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ କିଛି ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିଲା। ଆଜି 30-40 ବର୍ଷ ଆମେ ଇନ ରହିଛୁ, ମୋର ଜନ୍ମ କର୍ମ ଇନ ସବୁ। ଆମେ କହୁଛୁ ସେମାନେ ତ ଆମକୁ କହିଥିଲେ କି ଏଇ ଜାଗାରେ ଯେତେ ମା ଭଉଣୀ ମାନେ ଘର ବନେଇକିରି ରହିଛ, ରହିଥାଅ, ଆଉ ଆଗକେ ଘର ସଂଖ୍ୟା ନାଇଁ ପଢ଼ାବ, ଆଉ ଜମି ଯେନ୍ ବିକା ହଉଛେ ଏଟା ଟିକେ ବନ୍ଦ କର। ଆମେ ଚାହୁଁଛୁ କି ଆମର ଘର ଦୁଆର ଯେନ୍ ବନେଇଛୁ ହେଟା ଥାଉ, ଆମେ ଛୁଆ ପିଲା ଧରିକିରି କେମିତି ପ୍ରୋବ୍ଲେମ୍। ଏଇଟା ହଉଛି କି ଆମକୁ କହୁଛୁ ଘର ଫଟବା ଲାଗି, ଆମେ ଘିନିବା ଲାଗି ରେଡ଼ି ଅଛୁ, ଆମେ ପଇସା ଟାଇମ୍ ନେଇ ଦେବାର, କାଲି କାଲି ନୋଟିସ୍ ହେଇଛି 1 AM ଆଉ ସାଙ୍ଗେ ସାଙ୍ଗେ ଖାଲି କରିବା, କମ୍ ସେ କମ୍ ଆମକୁ 15 ଦିନ ଟାଇମ୍ ଦିଅ, ସାମାନ ଫାମାନ ଆମେ କେନ୍ତା ନେଇକରି ଯିବୁ ସେଟା। ତହସିଲଦାର କହିଛନ୍ତି ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଉଚ୍ଛେଦ କାର୍ଯ୍ୟ କରାଯାଉଛି, କିଛି ଲୋକ ବିରୋଧ କରୁଥିବା ବେଳେ ସେମାନଙ୍କୁ ମଧ୍ୟ ବୁଝାସୁଝା କରାଯାଉଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଥିବାରୁ ଯଜ୍ଞବରାହ ମନ୍ଦିର ଜମିରୁ ଉଚ୍ଛେଦ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ ବୋଲି ତହସିଲଦାର କହିଛନ୍ତି। ଗଲା 4 ମାସ ତଳେ ମଧ୍ୟ ଏହି ପ୍ଲଟ୍ ଭିତରୁ ଜଣଙ୍କର ଘର ଉଚ୍ଛେଦ କରାହୋଇଥିଲା, ତେଣୁ ଲୋକମାନଙ୍କ ଜ୍ଞାତସାରରେ ସବୁକିଛି ଅଛି ଏବଂ ହାଇକୋର୍ଟଙ୍କର ନିର୍ଦ୍ଦେଶ ଯେହେତୁ ଆସିଲା ଯେ 1-14 ଭିତରେ ଭାଙ୍ଗି ସତ୍ୟପାଠ ଦାଖଲ କରିବା ପାଇଁ, ତେଣୁ ସେହି ମୁତାବକ ହାଇକୋର୍ଟଙ୍କର ନିର୍ଦ୍ଦେଶକୁ କେବଳ ଆମେ କାର୍ଯ୍ୟକାରୀ କରୁଛୁ। ଉତ୍ତେଜନାକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଛି।